ଐତିହକୁ ବଡ଼ ଅବହେଳା। ଅବହେଳିତ ଅବସ୍ଥାରେ ରାଜଧାନୀର ପବିତ୍ର ପୁଷ୍କରିଣୀ ସ୍ନାନ ତ ଦୂରର କଥା, ଛୁଇଁବାକୁ ବି ଚାହୁଁନାହାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଚାଲିଛି କାର୍ତ୍ତିକ ମାସ, ଆଉ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମାସଯାକ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ, ଆଉ ଦିନ କେଇଟା ପରେ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ମନ୍ଦିର ମାଳିନୀ ଭୁବନେଶ୍ୱର ସବୁ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସାଧାରଣତଃ ଭକ୍ତମାନେ ମନ୍ଦିରମାନଙ୍କରେ ଥିବା ପୁଷ୍କରିଣୀଗୁଡ଼ିକୁ ବ୍ୟବହାର କରିଥାନ୍ତି, କାରଣ ଏହି ପୁଷ୍କରିଣୀଗୁଡ଼ିକୁ ପବିତ୍ର ମନାଯାଏ। ଆଉ କୁହାଯାଏ ଏହି ପୁଷ୍କରିଣୀଗୁଡ଼ିକ ପୁରାତନ ଐତିହ୍ୟକୁ ବହନ କରୁଥିବା ବେଳେ ଏଥିସହ ଯୋଡ଼ି ହୋଇ ରହିଛି ବିଭିନ୍ନ କିମ୍ବଦନ୍ତୀ। ବିନ୍ଦୁସାଗର ସେମାନେ ସକାଳୁ ସ୍ନାନ କରନ୍ତି। ଆପଣ ତ ନିଜେ ଦେଖିଥିବେ ବିନ୍ଦୁସାଗର ଅବସ୍ଥା ବର୍ତ୍ତମାନ କ'ଣ, ଦଳ ଭର୍ତ୍ତି ହୋଇକି ରହିଛି, ଲୋକ ଗାଧେଇଲେ ଚର୍ମରୋଗ ନିଶ୍ଚିତ ଭାବରେ ହେବ, ଇଏ ଏକ। ଦ୍ୱିତୀୟ କଥା ହେଉଛି କେଦାରଗୌରୀ, ସେମାନେ ଯାଆନ୍ତି କେଦାରଗୌରୀକି, କିଛି ଲୋକ କେଦାରଗୌରୀକି ଯାଆନ୍ତି। କେଦାରଗୌରୀ ପାଣି ବି ବର୍ତ୍ତମାନ ଏକଦମ ଅପରିଷ୍କାର ହୋଇକି ରହିଛି, ତା'ର କୌଣସି ବହୁତ ବାର କୁଆ ହେଲେ ମଧ୍ୟ କିଛି ତା'ର ପ୍ରତିକାର ହୋଇପାରୁନି। ବିନ୍ଦୁସାଗର ଯଦି ସ୍ୱଚ୍ଛ ହୋଇ ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ପାଣି ରହିବ, ତାହେଲେ କେଦାରଗୌରୀ ପାଖରେ ଥିବା କେଦାରଗୌରୀର ତିନିଟା କୁଣ୍ଡ, ଏଠି ପାପନାଶିନୀ ଆଉ ଇଏ ସବୁ ପାଣି ଆପେ ସ୍ରୋତର ସେ ଯେଉଁ ଇଏ ହେଇକି ପାଣି ଭର୍ତ୍ତି ହୋଇକି ରହିବ। ପାପନାଶିନୀ ହଉ, ଦେବୀ ବାଦାରା ହଉ, ଏଇଗୁଡ଼ିକ ସବୁ ବିନ୍ଦୁସାଗର ଉପରେ ନିର୍ଭର କରେ। ବିନ୍ଦୁସାଗର ପାଣି ଯେତେ ସ୍ୱଚ୍ଛ ରହିବ, ଯେତେ ପୂର୍ଣ୍ଣ ହୋଇକି ରହିବ, ସେତେ ହିଁ ଅନ୍ୟାନ୍ୟ ପାଖ ଝରଗୁଡ଼ିକ ପରିଷ୍କାର ହୋଇକି ରହିବ। ଏହିସବୁ ପବିତ୍ର ପୁଷ୍କରିଣୀରେ ସ୍ନାନ କରି ଦେବଦର୍ଶନ କଲେ ପୁଣ୍ୟ ମିଳିଥାଏ, କିନ୍ତୁ ଏହି ପୁଷ୍କରିଣୀଗୁଡ଼ିକ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ନାନ କରିବା ତ ଦୂରର କଥା, ଲୋକେ ପାଖକୁ ବି ମାଡ଼ୁନାହାନ୍ତି। ବିନ୍ଦୁସାଗରଠାରୁ ଆରମ୍ଭ କରି ଦେବୀ ପାଦହରା, କୋଟି ତୀର୍ଥେଶ୍ୱର, କେଦାରଗୌରୀ, ଗୋସାଗରେଶ୍ୱର, ଗୋଡ଼ି ପୋଖରୀ ଏବଂ ରାମେଶ୍ୱର ଭଳି ଏକାମ୍ର କ୍ଷେତ୍ରରେ 22ରୁ ଉର୍ଦ୍ଧ ପବିତ୍ର ପୁଷ୍କରିଣୀ ରହିଛି। ତେବେ ପ୍ରଶାସନର ଦୃଷ୍ଟି ଆଡ଼ୁହାଳରେ ଏହି ପବିତ୍ର ପୁଷ୍କରିଣୀଗୁଡ଼ିକ ଏବେ ଅବହେଳିତ ଓ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ପୁଷ୍କରିଣୀରେ ଦଳ ଭର୍ତ୍ତି ହୋଇଥିବା ବେଳେ ଆଉ କେଉଁଠି ପୁଷ୍କରିଣୀ ସଫେଇ ହେଉନାହିଁ। କେତେକ ସ୍ଥାନରେ ତ ଜବରଦଖଲ ଏବଂ କୋଠାବାଡ଼ି ନିର୍ମାଣ କାରଣରୁ ପୁଷ୍କରିଣୀଗୁଡ଼ିକର ଅସ୍ତିତ୍ୱ ହଜିବାକୁ ବସିଲାଣି। କେଦାରଗୌରୀ ପୁଷ୍କରିଣୀରେ ସ୍ନାନ କରିବା ସହିତ ଏହାକୁ ପାନ କଲେ ପେଟ ରୋଗ ଭଲ ରହିଥାଏ ବୋଲି ବିଶ୍ୱାସ ରହିଛି, କିନ୍ତୁ ଏହିସବୁ ପୁଷ୍କରିଣୀରେ ଏବେ ସ୍ନାନ କରିବା ତ ଦୂରର କଥା, ଚର୍ମରୋଗ ଭୟରେ ଏହାକୁ ସ୍ପର୍ଶ କରିବାକୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ବିମୁଖ ହେଉଥିବା ଦେଖିବାକୁ ମିଳିଛି। ଏତେ ପିଓର ଥିଲା, କ'ଣ ହେଇଛି ସେଇଟା ସବୁ, ଯେତିକି ପୁଷ୍କରିଣୀ ଥିଲା ତା'ର ସବୁ ନ୍ୟାଚୁରାଲ ଝର ଥିଲା, ତା'ର ଗୋଟେ ନ୍ୟାଚୁରାଲି ତା'ର ଗୋଟେ ୱାଟର ସୋର୍ସ ଥିଲା। ତା ଭିତରେ କ'ଣ ହେଇଛି, ଓଲ୍ଡ ଟାଉନରେ ମ୍ୟାସିଭ୍ କନଷ୍ଟ୍ରକ୍ସନ୍ ହେଲା, ଯେତେବେଳେ କନଷ୍ଟ୍ରକ୍ସନ୍ ହେଲା ବହୁତ ଆପାର୍ଟମେଣ୍ଟ ବି ହେଲେ, ସେମାନେ ସବୁ ଡ୍ରିଲିଂ କରିକି ଟ୍ୟୁବ୍ୱେଲ୍ କରିଲେ। ଟ୍ୟୁବ୍ୱେଲ୍ ପ୍ରଥମ ଆଗରୁ ଓଲ୍ଡ ଟାଉନର ପାଣି ସପ୍ଲାଏ ଥିଲା, ଘରେ ଘରେ କୂଅ ଥିଲା, ମନ୍ଦିରରେ କୂଅ ଥିଲା, ପୁଷ୍କରିଣୀ ଥିଲା, ଏଇଥିରେ ହିଁ ଲୋକ ଗାଧୋଉଥିଲେ, ରାନ୍ଧୁଥିଲେ, ସବୁ କରୁଥିଲେ। କିନ୍ତୁ ଯେତେବେଳେ ସବୁ ପକ୍କା ଘର ହୋଇଗଲା ସୁପର ସାଇକ୍ଲୋନ୍ ପରେ, ସମସ୍ତେ ଟ୍ୟୁବ୍ୱେଲ୍ କରିଲେ। ଏବେ ଓଲ୍ଡ ଟାଉନରେ ଆମ ଏଷ୍ଟିମେଟ୍ରେ ପ୍ରତିବର୍ଷ 400-500 ଟ୍ୟୁବ୍ୱେଲ୍ କଣା ହେଉଛି, ବଡ଼ ବଡ଼ ବୋର୍, ଗୋଟେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂ ହେଇଛି ଯେଉଁଥିରେ 50-60 ଆପାର୍ଟମେଣ୍ଟ, ସେମାନେ ଏତେ ବଡ଼, ସେ ୱାଟର୍ ଲେଭେଲ୍ଟା ବହୁତ ପଡ଼ିଯାଇଛି। ଏତେ ୱାଟର୍ ଲେଭେଲ୍ ତଳକୁ ପଳେଇଛି ଯେ 300-400 ବର୍ଷର କୂଅ ଥିଲା, କୂଅ ବି ଶୁଖିଗଲାଣି। ଏବେ ୱାଟର୍ ଲେଭେଲ୍ ପରିବାରୁ ଯେଉଁ ନ୍ୟାଚୁରାଲ ଝର ଥିଲା ସବୁ ପୁଷ୍କରିଣୀର, ସେଇଟା ଶୁଖିଗଲା। ଶହ ଶହ ବର୍ଷର ଗାଥା ଗୌରବ ବହନ କରୁଥିବା ସମସ୍ତ ପୁଷ୍କରିଣୀର ଏବେ ପରିଚୟ ହଜିବାକୁ ବସିଲାଣି। ରାଜ୍ୟ ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମ କଳାପାହାଡ଼ ସାଜି ବିକାଶ ନାଁରେ ଐତିହ୍ୟକୁ ବଞ୍ଚାଇବା ବଦଳରେ ହଜାଇ ଦେବାକୁ ବସିଛନ୍ତି। ବିନ୍ଦୁସାଗର ଭଳି ହାତ ଗଣତି ଗୋଟେ ଯୋଡ଼ିଏ ପୁଷ୍କରିଣୀକୁ ଛାଡ଼ିଦେଲେ ଅନ୍ୟ ପୁଷ୍କରିଣୀର ବିକାଶ କରାଯାଉ ନାହିଁ। କହିଲେ ଏକାମ୍ର ଯୋଜନା କରିବେ, ମନ୍ଦିରର ଡେଭଲପମେଣ୍ଟ କରିବେ, ମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାର ଡେଭଲପମେଣ୍ଟ କରିବେ, ଏ କଥା ଘୋଷଣାରେ କଲେ, କିଛି କାର୍ଯ୍ୟ ମଧ୍ୟ କଲେ, କିନ୍ତୁ ପ୍ରକୃତ ନିଷ୍ଠାର ସହିତ ଯଦି କରିଥାନ୍ତେ ପୁଷ୍କରିଣୀର ଉଦ୍ଧାର। ବିନ୍ଦୁସାଗର ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ପୁଷ୍କରିଣୀ, ଯେଉଁଟାରେ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି ସେ ପୁଷ୍କରିଣୀ ଦେଖିବା ପାଇଁ। ଯେଉଁମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରନ୍ତି ସେମାନେ ନିଶ୍ଚିତ ଭାବରେ
ବିନ୍ଦୁସାଗରକୁ ଆସନ୍ତି, ବିନ୍ଦୁସାଗର ପାଣି ଛିଞ୍ଚି ହେଇକି ଯାଆନ୍ତି, ଗୋଟେ ପବିତ୍ରତା ଆସେ ଏ କଥାରେ। ଏବଂ ଆପଣମାନେ ଦେଖନ୍ତୁ ବିଗତ 20 ବର୍ଷ ଭିତରେ ବିନ୍ଦୁସାଗରର ପୁନରୁଦ୍ଧାର ନାମରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କେଉଁଠି ନା କେଉଁଠି ଖର୍ଚ୍ଚ କିଭଳି ଭାବରେ ହେଉଛି ଏବଂ ବାଟମାରଣା ହେଉଛି, ଯାହା ପୂର୍ବରୁ ଥିଲା ସେମିତି ସେଇଭଳି ଅବସ୍ଥାରେ ଅଛି। ବିଗତ ବର୍ଷଗୁଡ଼ିକରେ ଏକାମ୍ର କ୍ଷେତ୍ରରେ ବ୍ୟାପକ କୋଠାବାଡ଼ି ନିର୍ମାଣ କରାଯିବା ସହିତ ବୋରୱେଲ୍ ମଧ୍ୟ ଖୋଳାଯାଉଛି, ଯାହାଦ୍ୱାରା ପୁଷ୍କରିଣୀର ଜଳ ଉତ୍ସଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି। ଜଳ ଉତ୍ସ ସମ୍ପୂର୍ଣ୍ଣ ଶୁଖିଗଲେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ହଜାର ହଜାର ବର୍ଷର ପୁରାତନ କୀର୍ତ୍ତିରାଜିଗୁଡ଼ିକ ପ୍ରତି ମଧ୍ୟ ବିପଦର ଆଶଙ୍କା ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର କରନ୍ତୁ ବୋଲି ଐତିହ୍ୟ ଗବେଷକମାନେ ମତ ଦେଇଛନ୍ତି। ସରକାର ମଠ ମନ୍ଦିର ବିକାଶ ନାଁରେ କେବଳ ରଙ୍ଗ ମାଖି ଶ୍ରେୟ ନେବାରେ ତତ୍ପର, ଏସବୁରୁ ବାହାରି ସରକାର ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷା ଦେବାକୁ ଜନସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ, ପ୍ରଦୀପ୍ତ ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।